ହ୍ୟାଲୋ ସାଙ୍ଗମାନେ, ମୁଁ ଆଜି ଗୋଟେ ନୂଆ ରେସିପି ନେଇକି ଆସିଛି କୋଶଳା ଶାଗର। ଦେଖନ୍ତୁ, କୋଶଳା ଶାଗ ଲଟପଟ। ସେଥିପାଇଁ ମୁଁ କୋଶଳା ଶାଗକୁ ନେଇଛି, କିଛି ପରିବା ଆଳୁ, କଖାରୁ, ବାଇଗଣକୁ ନେଇଛି। ଆପଣ ଚାହିଁଲେ ସେଥିରେ ଝୁଡ଼ୁଙ୍ଗ ଆଉ କିଛି ପରିବା ପକାଇ ପାରିବେ। ଏବେ ଗ୍ୟାସ୍ ଅନ୍ କରି ମୁଁ ଗୋଟେ କଢ଼େଇକୁ ବସେଇଛି। ସେଥିରେ କିଛି ସୋରିଷ ତେଲ ଆଡ଼୍ କଲି। ସେଥିରେ ଫୁଟଣ, ଜିରା, ସୋରିଷ, ଶୁଖିଲା ଲଙ୍କା ଆଉ ଗୋଟେ କଞ୍ଚା ଲଙ୍କାକୁ ବି ପକାଇଛି। କଞ୍ଚା ଲଙ୍କାଟି କୋଶଳା ଶାଗକୁ ଅଧିକ ଟେଷ୍ଟ କରିଥାଏ। ଏବେ ସେଥିରେ ମୁଁ କାଟିକି ରଖିଥିବା ରସୁଣକୁ ଆଡ଼୍ କରିଛି। ରସୁଣ ଟିକେ ଭାଜି ହୋଇଗଲା ପରେ ସେଥିରେ କଟା ପିଆଜକୁ ପକାଇ ଭଲ ଭାବେ ବ୍ରାଉନ୍ ହେଲା ଯାଏଁ ଭାଜିବାକୁ ରଖିଛି। ପିଆଜଟି ଭଲ ଭାବେ ଭାଜି ହୋଇଗଲା ପରେ ସେଥିରେ ଆମେ କାଟି ରଖିଥିବା ସବୁ ପରିବାକୁ ପକାଇଦେବା ଓ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ପକାଇ ତାକୁ ଗୋଟେ ଘୋଡ଼ଣୀ ଘୋଡ଼େଇ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ରଖିବା। ମଝିରେ ମଝିରେ ଢାଙ୍କୁଣିକି ଖୋଲି ଭଲ ଭାବେ ଏପଟ ସେପଟ କରି ଭାଜିବାକୁ ଲାଗିବା, ପରିବା ସିଝିବା ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ଏଠି ମୋର ପରିବା ଭଲ ଭାବେ ସିଝି ଯାଇଛି। ଏବେ ମୁଁ ସେଥିରେ କାଟିକି ରଖିଥିବା କୋଶଳା ଶାଗକୁ ଆଡ଼୍ କରିବି। କୋଶଳା ଶାଗରୁ ପାଣି ରିଲିଜ୍ ହୁଏ। ସେହି ପାଣିଟି ପରିବା ସହିତ ଶାଗକୁ ମିଶାଇ ଲଟପଟା କରିଦେବ। ସେଥିପାଇଁ ମୁଁ ଏ ରେସିପିର ନାଁ ଦେଇଛି କୋଶଳା ଶାଗ ଲଟପଟ। ଦେଖନ୍ତୁ, ଏବେ ତାହାକୁ ଆମେ ଢାଙ୍କୁଣୀ ଘୋଡ଼େଇ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଶାଗ ପରିବା ସହିତ ଭଲ ଭାବେ ମିଶିଗଲାଣି। ଦେଖନ୍ତୁ, ଆମର ଏଠି ହେଇଗଲା କୋଶଳା ଶାଗ ଲଟପଟ। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଏହା ଦେଖିବାକୁ ଯେତିକି ସୁନ୍ଦର ଲାଗେ, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଲାଗିଥାଏ। ଏବେ ହେଇଗଲା ଆମର କୋଶଳା ଶାଗ ଲଟପଟ। Thank you ସାଙ୍ଗମାନେ।